ଜୟ ଜଗନ୍ନାଥ। ମୁଁ ନୀଳକଣ୍ଠ ଦେବନାଥ, ଓଡ଼ିଶା କେନ୍ଦ୍ରାପଡ଼ାର ବାସୀ। ଦୀର୍ଘ ବର୍ଷେ ହେଲା ମୁଁ ଆଗରୁ ଚେନ୍ନାଇରେ ଥିଲି, ବର୍ତ୍ତମାନ ଭୁବନେଶ୍ୱରରେ ଆସି ଅଟୋ ଚଲାଉଛି। ତ ମୋର ଭିଡ଼ିଓଟି 3 ମିନିଟ୍ର ହେବ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଗୁରୁଜନମାନଙ୍କୁ ମୋର ନମସ୍କାର, ପ୍ରଣାମ। ସାନମାନଙ୍କୁ ମୋର ଆନ୍ତରିକ ଭଲ ପାଇବା। ଭାଇମାନେ, ମୁଁ ପିଲାଦିନରୁ ପରୋପକାରରେ ସବୁବେଳେ ମୋର, କିଏ କାନ୍ଦିଲେ ତା ସାଙ୍ଗରେ କାନ୍ଦେ, କିଏ ହସିଲେ ତା ସାଙ୍ଗରେ ହସେ। କାହାର ଦୁଃଖ ମୁଁ ସହିପାରେ ନା। ଏମିତିକି ଆଜିକି 15-20 ବର୍ଷ ହେବ ପରୋପକାରରେ ମୋ ଜୀବନ ବିନିଯୋଗ ହେଉଛି। ଏମିତିଆ କି ମୋର ସରଳତା ସୁଯୋଗ ନେଇକରି ମୋ ଜୀବନ ସାଙ୍ଗରେ ଲୋକ ଖେଳ ଖେଳିଛନ୍ତି, ମୋର ଲାଇଫ୍ଟାକୁ ବି ଅନ୍ଧାରକୁ ପେଲି ଦେଇଛନ୍ତି। ତଥାପି ମୁଁ ହସି ହସି ଜୀବନ ଯୁଦ୍ଧରେ ବଞ୍ଚି ଆସିଛି। ମୋ ଜାଗାରେ ଅନ୍ୟ କେହି ହେଲେ କେତେବେଳେ ଆତ୍ମହତ୍ୟା କରିସାରନ୍ତେନି। ତଥାପି ମୁଁ ହାରିନି। ଜୀବନ ଯୁଦ୍ଧରେ ବଞ୍ଚିକିରି ଏବେ ବି ବଞ୍ଚିଛି, ବଞ୍ଚିବି ଏବଂ ଲୋକଙ୍କର ସାହାଯ୍ୟ କରିବି। ମୋର ଶେଷ ରକ୍ତ ଥିଲା ଯାଏ, ଜୀବନ ଥିଲା ଯାଏ। କାହିଁକିନା ଯେତେ ଲୋକଙ୍କୁ ମୁଁ ସାହାଯ୍ୟ କରିଛି, ନିଜେ ଏକୁଟିଆ ହିଁ ସାହାଯ୍ୟ କରିଛି। ଆଜି ସ୍ମାର୍ଟ ସିଟି ଏଠି ଏମିତିଆ ଗୋଟେ ପ୍ଲାଟଫର୍ମ ପାଇଛି, ମା ଦକ୍ଷିଣକାଳୀ ଆଦର୍ଶ ଜୋନ୍ରୁ ଯେଉଁ ମହାନ ପୁରୁଷଙ୍କର ଆଦର୍ଶକୁ ନେଇକରି। ଯାହା ହଉ, ଆମର ହଜାରେ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ହାତ ସାଙ୍ଗରେ ହାତ ମିଳାଇ ମୋର ଆହୁରି ନିଜକୁ ଗର୍ବ ଅନୁଭବ କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ମୋତେ ଆଇଡେଣ୍ଟିଟି କାର୍ଡ଼ଟା ବି ମିଳିଛି, ଆକୁ ନେଇକରି ମୁଁ ବହୁତ ଗର୍ବିତ ଅଛି। ବହୁତ ଖୁସି ଲାଗୁଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସାହାଯ୍ୟ କରିବି। ଆଉ ଦୀନବନ୍ଧୁ ଭାଇ ଯେଉଁ ମହାନ ପୁରୁଷଙ୍କର ବାଣୀ ଆଦର୍ଶ ନେଇକରି ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ ଏ ମାନେ ଇଏ କରିଛନ୍ତି, ତା ଦେହରେ ଆଜି ହଜାର ଭାଇ ମିଶିକିରି ଆମେ ଏଇ ଜାଗାରେ ପହଞ୍ଚିଛୁ। ଆମେ ଲୋକଙ୍କୁ ରକ୍ତଦାନ କରୁଛୁ, ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଫ୍ରି ସେବା ଦେଉଛୁ, ଫ୍ରି ଆମ୍ବୁଲାନ୍ସ ସେବା, ଲୋକଙ୍କୁ ଉପକାର କରିବା ମୋର ଭାଇଚାରା ଯେମିତିଆ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ଖୁସି ହେଇକିରି ଆଜି କଥା ଦେଉଛି। ଆମର କେନ୍ଦ୍ରାପଡ଼ା ଲୋକ ଯଦି ଭୁବନେଶ୍ୱର ଆସିକି କିଛି ସାହାଯ୍ୟ ପାଇବାର ଆଶା କରୁଛନ୍ତି, ଆମର ଗାଁରୁ 25-30 ଭାଇ ଅଛନ୍ତି, ତାଙ୍କ ଭିତରୁ ଯଦି ମୋତେ ଯଦି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରିପାରିବେ ମୋର ନମ୍ବରରେ। ମୁଁ ଯଥେଷ୍ଟ ଚେଷ୍ଟା କରିବି ଯେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଆମର ଗୋଟେ ପିଲାଦିନରୁ ଆଜିକୁ 25 ବର୍ଷ ହେଲା, ଆମର ଗୋଟେ ଯଜ୍ଞ, ଅଷ୍ଟମପ୍ରହରୀ ଯଜ୍ଞ କୀର୍ତ୍ତନ କରି ଆସିଛୁ। ସେଥିରୁ 200 ଟଙ୍କାର ଅନୁଷ୍ଠାନଟା ଚାଲି ଚାଲି ବର୍ତ୍ତମାନ ହଜାର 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 ଟଙ୍କା ଖର୍ଚ୍ଚ ହେଉଛି। ସେଟା ଏବେ ବି ଆଜିକି 25 ବର୍ଷ ହେଲା, ଆଜି ବି ଚାଲିଛି। ଚାଲିବ କି ନାହିଁ ସେଟା ଭଗବାନ ଉପରେ ଭରସା। ମୁଁ କଥା ଦେଉଛି, ଏମିତି ଜୀବନ ସାରା ଯେତେ ଦିନ ବଞ୍ଚିଥିବି ଲୋକଙ୍କୁ ସାହାଯ୍ୟ କରିବି। କାହିଁକିନା ମୁଁ ନିଜେ ଏକୁଟିଆ ସାହାଯ୍ୟ କରିକିରି ଯେତେ ଲୋକଙ୍କୁ ସାହାଯ୍ୟ କରିଛି, ସେ ବିଶ୍ୱାସରେ ମୋତେ ପ୍ରତାରଣା ଦେଇଛନ୍ତି। ତଥାପି ମୁଁ ହାରିନି। ମୁଁ ତଥାପି ଲୋକଙ୍କୁ ସାହାଯ୍ୟ କରୁଛି, ସାହାଯ୍ୟ କରିବି, ଏଇଟା ମୋର ପ୍ରତିଶ୍ରୁତି। ଯଦି ନିଜେ କରୁଥିଲି, ଖାଲିଠୁ ହଜାର ଭାଇକୁ ନେଇକରି ସାହାଯ୍ୟ କରିବାରେ ସେଇଟା ଗୋଟେ ଆନନ୍ଦ, ଅଲଗା ଆନନ୍ଦ ବୋଲି ମୁଁ ଭାବିବି। ସାହାଯ୍ୟ କରିଛି, ସାହାଯ୍ୟ କରି ଆସିଥିବି। ତେଣିକି ମୋତେ ଲୋକ ଭଲ ପାଆନ୍ତୁ କି ଖରାପ ପାଆନ୍ତୁ। ଆମର ସ୍ମାର୍ଟ ସିଟି ହଜାର ଭାଇଙ୍କର ପରିଶ୍ରମକୁ ନେଇକରି ଆଜି ସ୍ମାର୍ଟ ସିଟି ବହୁତ ଆଗେଇଲେଣି। ଭବିଷ୍ୟତରେ ଆଗାମୀ ଦିନରେ ଆମର ବର୍ତ୍ତମାନ 1000 ଭାଇ ଅଛନ୍ତି, ଆମେ 20,000 ଭାଇ ହେବାର ଆମେ ଆଶା କରୁଛୁ। ଆମେ ଏମିତିଆ ରକ୍ତଦାନ କରିବୁ, ସମସ୍ତଙ୍କୁ ସାହାଯ୍ୟ କରିବୁ। ଆଉ ମୋର କେନ୍ଦ୍ରାପଡ଼ା ଭାଇମାନଙ୍କୁ ଯଦି କୌଣସି ଭୁବନେଶ୍ୱରରେ ଆସିକି ଅସୁବିଧାରେ ପଡ଼ନ୍ତି, ତାହେଲେ ମୋତେ ଯୋଗାଯୋଗ କରିପାରିବେ। ମୁଁ ଯଥାସମ୍ଭବ ମୁଁ ଚେଷ୍ଟା କରିବି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ମୋ ଦ୍ୱାରା ଯଦି ସମ୍ଭବପର ନହେଲା, ଆମେ ହଜାର ଭାଇଙ୍କୁ ଜଣାଇବି। ନିଶ୍ଚୟ ମୋର ଆଶା ଅଛି, ସେମାନେ ବି ଆପଣଙ୍କୁ ସାହାଯ୍ୟ କରିବେ। ଏତିକି ମୋ ଦୃଢ଼ ବିଶ୍ୱାସ। ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ମଣିଷ ଜୀବନଟା ଆଉ କିଛି ନାହିଁ। ବହୁତ ଜନ୍ମର ପୁଣ୍ୟର ଫଳରେ ମାନବ ଜନ୍ମ ପାଇଥିବାରୁ ଯେତିକି ଦିନ ବଞ୍ଚିଥିବି, ଲୋକଙ୍କର ଭଲ କାମ କରିବି। ଭଲ ଛଡ଼ା ଖରାପ କରିବାକୁ କେବେ ହେଲେ ବି ମୋର ଆଶା ନାହିଁ। ମୁଁ ମୋ ଜୀବନରେ ଚାହେଁ ଯେ ମୁଁ କାହାଠୁ ଟଙ୍କାଟା ଖାଇବିନି। ଦେବା ଛଡ଼ା କାହାଠୁ ଗୋଟେ ଟଙ୍କାଟା ଖାଇବିନି କି ସେ ମନୋଭାବ ନାହିଁ। ଆଉ ଭବିଷ୍ୟତରେ ସେଇଟା ଭଗବାନ ହାତରେ, ଜଗନ୍ନାଥ ଯାହା ଚାହିଁବେ ସେଇଆ ହେବ। ଆଜି ପର୍ଯ୍ୟନ୍ତ ମୁଁ କାହାଠୁ କାହା ମନରେ ଦୁଃଖ ଦେଇନି, ଦେବି ନାହିଁ ବୋଲି ମୋର ଆଶା। ଲୋକଙ୍କର ଉପକାର କରି ଆସିଛି, କରିବି। ଏତିକି କହିକିରି ମୋର ମନର କଥା ବର୍ତ୍ତମାନ ପାଇଁ ଏତିକି ସରିଲା। ଭିଡ଼ିଓଟା ବଡ଼ ହେଇଗଲା, ଅସୁବିଧା ହେବ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।